ସେ ତିନିଟା ଡେ ଭିତରୁ rose day, chocolate day, teddy day. ଆଉ କିଛି ବି ଡେ ମୋର ଦରକାର ନାହିଁ। ଯିଏ ଯାହା ପାଳନ କରୁଛ କର, କିଛି ନାହିଁ। ମୋତେ ଏଇ ତିନିଟା ଡେ ଯେତେ ଜଣ ପାଳୁଛନ୍ତି, ଏଇ ଡେ ମୋ ସହିତ ପାଳନ କରନ୍ତୁ ପ୍ଲିଜ୍। ବେଶୀ କିଛି ଚାହୁଁନି। ଓକେ, ଯେଉଁମାନେ ବି ଚାହୁଁଛନ୍ତି ନା ଯେ ଏଇ ଡେ ପାଳନ କରିବେ, ତ ମୁଁ ସେମାନଙ୍କୁ ଗୋଟେ କଥା କହିଯାଉଛି, ମୋ ପାଇଁ କିଟକାଟ ଚକୋଲେଟ୍ ଆଣିବେ, ଡେରି ମିଲ୍କ ବି ଆଣିଲେ ଚଳିବ, କିଟକାଟ ଡେରି ମିଲ୍କ ଆଣିବେ। ଆଉ ରୋଜ୍ ମୋତେ ରେଡ୍ ଭଲ ଲାଗେ, ହ୍ୱାଇଟ୍ ଭଲ ଲାଗେ, ୟେଲୋ ରୋଜ୍ ଭଲ ଲାଗେ। ଏତିକ ରୋଜ୍ ନେଇକି ଆସିବେ। ଆଉ ଟେଡି ଭିତରେ ଯାହା ବି ହେଲେ ଚଳିବ, ମୁଁ ଆଡ଼ଜଷ୍ଟ କରିନେବି। କାହାକୁ ମନ ଦୁଃଖ କରିକି ଘୁରେଇବିନି ଯେ ନା ନା, ମୋର ଏଟା ଆଣିଲନି, ସେଟା ଆଣିଲନି। ଯାହା ବି ଆଣିଲେ ମୁଁ ଆକ୍ସେପ୍ଟ କରିନେବି। ପ୍ଲିଜ୍ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ, କେଉଁମାନେ ଚାହୁଁଛନ୍ତି ଏ ତିନିଟା ଡେ ପାଳନ କରିବା ପାଇଁ। ଜଲ୍ଦି। ମୁଁ ବହୁତ, ମାନେ ବହୁତ ଦିନରୁ, ଏ ବହୁତ ଛୁଆଟି କାଳ ଏ ସ୍ୱପ୍ନଟା ଅଛି, ଗ୍ରିଟିଂସ୍ ଦିନ ପାଖରୁ ଯେ ଏଇ ଡେ କେବେ ପାଳନ କରିବି। ଭାବୁଛି ଏଇ ବର୍ଷ ଏଇଟା ଫୁଲଫିଲ୍ ହେବ ବୋଧେ। କାହିଁକି ନା ଯଦି ଏ ବର୍ଷ ବି ନ ହେଇପାରିବ, ନେକ୍ସଟ ବର୍ଷକୁ ଯଦି ମ୍ୟାରେଜ୍ ହେଇସାରିଥିବ, ଆଉ ମ୍ୟାରେଜ୍ ହେଇସାରିଲା ପରେ ତ ଏଇସବୁ ଡେ ତ କିଛି ନଥାଏ। ସବୁବେଳେ ଏଟା ଦେ, ସେଟା ଦେ, ଘର କାମ କର, ଏଟା ସବୁବେଳେ ବିଜି ରହିବେ। ଡେ କ'ଣ ମାନେ ଡିସେମ୍ବର ମାସ ବେଳେ ମନେ ପକେଇବ, ଆଜି ବୋଧେ ଡିସେମ୍ବର 7, ଆଜି ବୋଧେ ରୋଜ୍ ଡେ ଅଛି, ଏମିତି ମନେ ପଡ଼ିବ। କାହିଁକିନା ତ ଏପର୍ଯ୍ୟନ୍ତ ଅନମ୍ୟାରେଡ଼ ଅଛି। ଭାବୁଛି ଏଇ ବର୍ଷ ପାଳନ କରିଦେବି। କିଏ କହିବ ନେକ୍ସଟ ବର୍ଷକୁ ପାଳନ କରି ହବ କି ନାହିଁ? ମୋ ମନର ଦୁଃଖ ଯିଏ ବୁଝିପାରୁଥିବ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କିଛି ଏକ୍ସଟ୍ରା କଥା ମୁଁ କିଛି କହିବିନି, ଭିଡ଼ିଓକୁ ଲମ୍ବା ବି କରିବିନି। ଆକ୍ଚୁଆଲି ମନର ଦୁଃଖ ଯାହା ଥିଲା, ମୁଁ ସେଇଟା ଆପଣମାନଙ୍କ ସାମ୍ନାରେ ଏକ୍ସପ୍ରେସ୍ କରିଦେଲି। ମୋତେ କହିଦିଅନ୍ତୁ ପ୍ଲିଜ୍, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ।